ଚାଲିଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ। ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ପ୍ରାୟତଃ ଶେଷ ହୋଇଛି। ଆଜି ତୃତୀୟ ଦିନରେ ଅବଶିଷ୍ଟ ଅଂଶ ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ ହୋଇପାରେ। ଦ୍ୱିତୀୟ ଦିନରେ ରତ୍ନ ଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥର 12 ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଛି। ସେହିପରି ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଲେଜର ସ୍କାନିଂ ସରିଛି। ପ୍ରଥମ ଦିନରେ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବର 37 ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଥିଲା। ଦୁଇ ଦିନରେ ମୋଟ 49 ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଛି। ଏହାସହ କେତେଦିନ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ସେ ନେଇ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, NNS ODIA।